ଡାକ୍ତରଙ୍କ ମେଡିକାଲ ପ୍ରାକ୍ସିସ୍ ଲାଇସେନ୍ସକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ କୋଚ୍ ଅବମାନନା ମାମଲାରେ ରଦ୍ଦ ହେବନି ଡାକ୍ତରଙ୍କ ଲାଇସେନ୍ସ। କୋଲକାତା ଉଚ୍ଚ ନ୍ୟାୟାଳୟଙ୍କ ଏକ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ଏଭଳି କିଛି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। କୋଲକାତା ଉଚ୍ଚ ନ୍ୟାୟାଳୟଙ୍କ ଏହି ନିର୍ଦ୍ଦେଶ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଅଧିନିୟମ 1971କୁ ପ୍ରତିପାଦିତ କରୁନି, ତେଣୁ ଏ କ୍ଷେତ୍ରରେ ଡାକ୍ତରଙ୍କ ଲାଇସେନ୍ସ ରଦ୍ଦ କରିବାର କ୍ଷମତା ଜୁଡିସିଆରି ବା ନ୍ୟାୟାଳୟଙ୍କ କ୍ଷମତା ଭିତରେ ନଥିବା କହିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟର ଏକ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି।